ଆଉ ମିଡ଼ିଆ ଭାଇ ଭଉଣୀଙ୍କୁ ଅନୁରୋଧ, ମୋ ପରିବାର ଉପରେ ଆମକୁ ଶସ୍ତା କରନି। ଯେତେବେଳେ ଇଲେକ୍ସନ୍ ହେବ, ଆହୁରି କହୁଛି, ଜଟଣୀ ଠିଆ ହେବ ମନ୍ମଥ ରାଉତରା। ଆଉ ବଡ଼ ବୁଲୁଛି, ତାର ଲୋକସେବା କରୁଛି, ତାର ଯେତେବେଳେ ଚାହିଁବ ସେ ସେତେବେଳେ ଲଢ଼ିବ, ଆଉ ଯେଉଁଠି ଚାହିଁବ ସେ ତାଙ୍କର ସଂଗଠନ କରିକି ଲଢ଼ିବ। ସେ ତା ସଂଗଠନ ଦାୟିତ୍ୱରେ ଅଛି। ଦୁଇ ଭାଇ ଯାକ ରାମ ଲକ୍ଷ୍ମଣ ଭଳିଆ ଅଛନ୍ତି। ମୋର ପୂର୍ଣ୍ଣ ବିଶ୍ୱାସ, ଦୁଇ ଭାଇ ଯାକ ମୋ ଅର୍ଡ଼ରକୁ, ମୋ ଅନୁରୋଧକୁ, ମୋ ନିର୍ଦ୍ଦେଶକୁ ବେଦରଗାର ଭାବେ ଭାବିବେ। ସମ୍ବାଦର ଏଡିଟର, କନକର ଏଡିଟର, ସବୁ ତାର ମାଲିକ। ଏତେ ତଳ ସ୍ତରର ଲୋକ ସହିତ ଯେମିତି କଥାବାର୍ତ୍ତା ତଳ ସ୍ତରରେ ହେଉଛନ୍ତି, ସେମିତି କାହିଁ ହେଉଛେ? ଇଣ୍ଟଲେକ୍ଚୁଆଲ ସମାଜ କ'ଣ କହିବେ? ଓଡ଼ିଶାର ଜନପ୍ରିୟ ଲୋକମାନେ କ'ଣ କହିବେ? ଚାରି ଜଣ ଯାକ ଉଚ୍ଚ ଶିକ୍ଷିତ। ପ୍ରତାପ ଦେବ ବି କହିଛନ୍ତି। ହଁ, ଚାରି ଜଣ ଉଚ୍ଚ ଶିକ୍ଷିତ, ଓଡ଼ିଶାର ଗର୍ବ ଚାରି ଜଣ ଯାକ। ଏମିତି କମେଣ୍ଟ ମରାମରି, ଏମିତି ତଳ ତଳସ୍ତରୀୟ କଥାବାର୍ତ୍ତା, କଟାକଟି କାହିଁ କହୁଛନ୍ତି? ୟା ହେବା ଦ୍ୱାରା ସମାଜଟା ଖରାପ ହେଇଯାଉଛି। ସାର୍, କୋଉ ଚାପରେ ରହି କହୁଛନ୍ତି? ଯାହା ଚାପରେ ରହନ୍ତୁ, ତମେ ଏଜୁକେଟେଡ୍ ମନ୍ତ୍ରୀ ହେଇଛ, ତମେ ଗୋଟେ ବିରାଟ ସଂସ୍ଥାର ସମ୍ବାଦର ଏଡିଟର, କନକର ଏଡିଟର, ସବୁ ତାର ମାଲିକ। ଏତେ ତଳ ସ୍ତରର ଲୋକ ସହିତ ଯେମିତି କଥାବାର୍ତ୍ତା ତଳ ସ୍ତରରେ ହେଉଛନ୍ତି, ସେମିତି କାହିଁ ହେଉଛେ? ଇଣ୍ଟଲେକ୍ଚୁଆଲ ସମାଜ କ'ଣ କହିବେ? ଓଡ଼ିଶାର ଜନପ୍ରିୟ ଲୋକମାନେ କ'ଣ କହିବେ? ସାର୍, ତମ ଚାରି ଜଣ ପ୍ରତି ଘୃଣା ଭାବ ସାର୍, କରିବେ। ବ୍ୟକ୍ତିଗତ ଆରୋପଟା ବେଶୀ ହଉଛି। ଜମା ହବା କାହାକୁ ଉଚିତ ନୁହଁ। କିଆର କହୁଛନ୍ତି ପାଗଳ। ନା ନା, ଏତେ ତଳକୁ ଯାଇକିରି ଏ ଚାରି ଜଣ ଯାକ କଥାବାର୍ତ୍ତା ହେବା ଉଚିତ ନୁହଁ। ଏତେ ତଳକୁ ଯିବା ଦରକାର? ଏ କାହା ନବୀନ ପଟ୍ଟନାୟକ ଡ୍ୟାମେଜ୍ ହେଇଯାଉଛି। ଏ ଚାରି ଜଣ ଯାକ ନବୀନ ପଟ୍ଟନାୟକ ଦଳର, ଏ ଚାରି ଜଣ ଗୋହି ଖୋଳାଖୋଳି ହେଉଛନ୍ତି। ଏହାଦ୍ୱାରା ନବୀନ ପଟ୍ଟନାୟକ ଡ୍ୟାମେଜ୍ ହେଉଛି। ତାଙ୍କର କ'ଣ ଅଛି, ସେ ହେଇଗଲେ ନହେଲେ ତାଙ୍କର ଚଳିବ ଏ ଚାରି ଜଣ ଯାକ। କିନ୍ତୁ ଏଥର ଡ୍ୟାମେଜ୍ ହେଉଛି ନବୀନ ପଟ୍ଟନାୟକ, ତାଙ୍କ ଦଳର ହେଉଛି। ଏମିତି ହବା ଲାଗି ଉଚିତ ନୁହଁ ଏଭଳିଆ ନିଜ ଭିତରେ। ସାର୍, ମୁଖ୍ୟମନ୍ତ୍ରୀ କହୁଛନ୍ତି ଏମିତି ହବା ଲାଗି ନା ଆଉ କିଏ କହୁଛି? ନାଇଁ ନାଇଁ, ତାଙ୍କ ଦଳର ଡ୍ୟାମେଜ୍ ହେଉଛି ନା। ନା କିଏ କହୁଛି ଏଗୁଡ଼ା ସବୁ ଆରୋପ ପ୍ରତ୍ୟାରୋପ କରିବା? ମୁଖ୍ୟମନ୍ତ୍ରୀର ନିଜର ଡ୍ୟାମେଜ୍ ହେଉଛି। ମୁଖ୍ୟମନ୍ତ୍ରୀ ଯେତିକି ଶୋଇବ ସେତିକି ତଳକୁ ତଳକୁ ଯିବ। ଆଉ କିଛି ଦିନ ଶୋଇଗଲେ ମାଟି ମନକୁ ତା ଉପରେ ଘୋଡ଼ି ହେଇଯିବ। ସୌମ୍ୟ ବାବୁ କହୁଛନ୍ତି ଟିକେଟ ଡର, ସବୁ ବାଳୁ ଚାଳୁ ହଉଛନ୍ତି। ସୌମ୍ୟ ବାବୁ ଟିକେଟ ଡର ନାହିଁ। ସେ କ'ଣ ଏବେ ଆଙ୍କୁ ଇଏ ତାକୁ ଯେଉଁ ଭଳିଆ କୁତ୍ସାରଟନା କରୁଛନ୍ତି, ସେମିତି କ'ଣ ହେବା କଥା? ସେ ବି ତାଙ୍କ ଉପରେ ଯେଉଁ କୁତ୍ସାରଟନା କରୁଛନ୍ତି, ଏଗୁଡ଼ା ଶିକ୍ଷିତ ସମାଜରେ ଘୃଣ୍ୟ ନୁହଁ, ନିନ୍ଦନୀୟ। ବନ୍ଦ ହେବା ଦରକାର। ଏକଦମ ବନ୍ଦ ହେବା ଦରକାର। ଯାହା ତାଙ୍କର କରିବା କଥା ତାଙ୍କ ସୁପ୍ରିମ ଡାକି ଫାଇନାଲ କରନ୍ତୁ। ଏଭଳିଆ ବଜାର ଘାଟରେ, ଗଳି କନ୍ଦିରେ, ମାନେ ଫୋର୍ଥ ଗ୍ରେଡ୍ ଲୋକ ଭଳିଆ ଏ ଚାରି ଜଣ ଯେଉଁ ହେଉଛନ୍ତି, ହେବା ଉଚିତ।